যদি যে আইন ভাঙুক সাধারণ জনতাকে এগেঞ্স ফাইন দিয়ে যুগ পুলিশ গোড়ে গোড়ে গোড়াই পিটুচিবি যদি এমান বিরোধে গোটে দৃষ্টান্তমূলক পদক্ষেপ নিয়া যাব তাহলে আপনি মানবে নি গাইডলাইন কু কে মানবে না সমস্ত নাক তেল পিঁধবে যেমন বেমকেশ বাবু পিঁছি দীপক বাবু কু

କିନ୍ତୁ ମୁଁ ତ ଭାବୁଛି ଓଡ଼ିଶାରେ ଯଦିଓ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ କୌଣସି ଓଡ଼ିଶା ବିଷୟରେ ନଜର ଦେଉନାହାନ୍ତି ଯଦି ମୁଖ୍ୟମନ୍ତ୍ରୀ ପ୍ରକୃତରେ ଓଡ଼ିଶାର ଲୋକଙ୍କ କଥା ଚିନ୍ତା କରିଥାନ୍ତେ ସେ ପ୍ରତ୍ୟେକ ଗଣମାଧ୍ୟମର ଭିଜୁଆଲ୍ ଦେଖିଥାନ୍ତେ ଏବଂ ସେ ତାଙ୍କ ନଜରକୁ ଏଇ ଜିନିଷ ଆସିଥାନ୍ତା ତାହେଲେ ସେ ନିଶ୍ଚିତ ଭାବରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ ମୁଁ ତ ଭାବୁଛି ବୋଧେ କିଛି ଲୋକ ଏ ଓଡ଼ିଶାକୁ ଚଲାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଜ୍ଞତାରେ କାରଣ ମୁଖ୍ୟମନ୍ତ୍ରୀ କୌଣସି ଜିନିଷ ବିଷୟରେ ବୋଧହୁଏ ତାଙ୍କର ଧାରଣା କିଛି ରହୁନାହିଁ ତେଣୁ ମୋର ଅନୁରୋଧ ଯେଉଁ ଜାଗାରେ ଏ ପ୍ରକାର ଅସ୍ଥିରତା ସୃଷ୍ଟି ହେଉଛି ସେଇଠି ମାନ୍ୟବର ଉଚ୍ଚ ନ୍ୟାୟାଳୟ ହସ୍ତକ୍ଷେପ କରନ୍ତୁ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଉପରେ ସମସ୍ତଙ୍କର ଭରସା ଅଛି ଯେତେବେଳେ କିଛି ଅରାଜକତା ସୃଷ୍ଟି ହୁଏ ସେତେବେଳେ ନ୍ୟାୟାଳୟ ହସ୍ତକ୍ଷେପ କରନ୍ତି ଏବଂ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମ୍ପୃକ୍ତ ସରକାରୀ କର୍ମଚାରୀ କଲେକ୍ଟର ଏସ୍ ପି ଏବଂ ସମ୍ପୃକ୍ତ ବିଧାୟକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ନିଅନ୍ତି ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଲୋକ ଉପକୃତ ହୁଅନ୍ତେ ଏବଂ ୟାକୁ ଏକ ଉଦାହରଣ ସୃଷ୍ଟି ହୁଅନ୍ତା ଏବଂ ୟାକୁ ଦେଖିକରି ସମସ୍ତ ଲୋକ ଜନସେଚେତନ ସଚେତନତା ସୃଷ୍ଟି ହୋଇପାରିଥାନ୍ତା ତେଣୁ ମୋର ଅନୁରୋଧ ଅନ୍ତତଃ ପକ୍ଷେ ଯେତେବେଳେ ଏ ପ୍ରକାର ଅରାଜକତା ହେଉଛି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏଥିରେ ହସ୍ତକ୍ଷେପ କରିବା ଉଚିତ